ସାଙ୍ଗମାନେ, ଯେତେବେଳେ ଗୋଟେ ଲୋକଟି ଚାଲି ଚାଲି ଯାଉଥିଲା, ସେତିକି ବେଳେ ତାକୁ ଗୋଟେ କୋଳି ଦେଖାଯାଉଛି। ହେଲେ କୋଳି ଦୋକାନ ପାଖରେ କେହି ନଥିଲା। ଏହା ଦେଖି ଲୋକଟି କିଛି କୋଳି ଚୋରି କରିଦଉଛି ଏବଂ ସେଠାରୁ ସେ ଯିବା ପାଇଁ ଚେଷ୍ଟା କରୁଥିଲା। ଏବଂ ସେଠାରେ ଥିବା ଦୋକାନୀ ବାଲାଟା ଲୋକଟି କୋଳି ଚୋରି କରିବାର ସେ ସବୁ ତଳେ ରହି ଦେଖୁଥିଲା। ଦୋକାନୀ ବାଲାଟି ଭାବୁଛି, ଏ ଲୋକଟାକୁ ଗୋଟେ ପାନେ ଦେବି ଏବଂ ତାକୁ ଚକମା ଦେଖେଇବାକୁ ପଡିବ। ସେତିକି ବେଳେ ଦୋକାନୀ ବାଲାଟି ତା ସାଙ୍ଗକୁ କଲ୍ କରୁଛି ଏବଂ କହୁଛି, "ତୁ ଜଲ୍ଦି ମୋ ଦୋକାନ ପାଖକୁ ଆସେ, ଗୋଟେ ଚୋରଟିକୁ ଧରିବା।" ଏତିକି କହି ଦୋକାନୀ ବାଲାଟି ସେଠାରୁ ଛିଡା ହଉଛି ଏବଂ ଲୋକଟିକୁ ପଚାରୁଛି, "ତମେ ଏବେ କଣ ନବ?" ଲୋକଟି ଦୋକାନୀ ବାଲାକୁ କହୁଛି, "ମୁଁ ଏଠାରୁ କୋଳି ନେବି ଏବଂ କୋଳିର ରେଟ୍ କେତେ?" ଦୋକାନୀ ବାଲାଟି କହୁଛି, "କୋଳିର ରେଟ୍ ହଉଛି 250 ଟଙ୍କା।" ଏବଂ ଦୋକାନୀ ବାଲାଟି ଭାବୁଛି, ଏ ଲୋକଟାକୁ କେମିତି ମୁଁ ଧରିବି, ଗୋଟେ ପ୍ଲାନ୍ ଖୋଜୁଛି। ସେତିକି ବେଳେ ଦୋକାନୀ ବାଲାକୁ ଗୋଟେ ପ୍ଲାନ୍ ମିଳୁଛି ଏବଂ ସେ ଗୋଟେ ଚାଲାକ କରୁଛି ଯେ, "ଭାଇ, ତମେ ଯୋଉ ପାଣି ବୋଟଲ ପିଇଛ, ମତେ ସେଥିରୁ ଟିକେ ପାଣି ଟିକେ ଦିଅ।" ଦୋକାନୀ ବାଲାଟିର କଥା ଶୁଣି ଲୋକଟି ହସୁଛି ଏବଂ ସେ କହୁଛି, "ମୁଁ ଏହା ଆମ ଘର ପାଇଁ ନଉଛି ଏବଂ ଆମ ଘରକୁ କେତେ ଗୁଡିକ ଗେଷ୍ଟ ଆସିଛନ୍ତି ଏବଂ ଆମ ଘରେ କହିଛନ୍ତି, ତୁ ଗୋଟେ ଫୁଟି ଗୋଟେ ଧରିକି ଆସେ।" ଲୋକଟିର କଥା ଶୁଣି ଦୋକାନୀ ବାଲାଟି ଧୀରେ ରହିଯାଉଛି। ସେତିକି ବେଳେ ଦୋକାନୀ ବାଲା ପାଖକୁ ଆଉ ଗୋଟେ କଷ୍ଟମର ଆସୁଛି। କଷ୍ଟମର ବାଲା ଦୋକାନୀ ବାଲାକୁ କହୁଛି, "ମୁଁ ଏ ସବୁ କୋଳି ନେଇଯିବି, ତମେ ଭଲ ରେଟ୍ ମତେ କୁହ।" ଏବଂ ଦୋକାନୀ ବାଲାଟି କଷ୍ଟମର କହୁଛି, "ଏ କୋଳି ସବୁ 5000 ଟଙ୍କାରେ ତମେ ନେଇଯାଅ।" ଦୋକାନୀ ବାଲାଟି କହିବା ଅନୁସାରେ ତାକୁ ସବୁ ପଇସା ଦେଇ ଦଉଛି। ଏହା ଶୁଣି ଲୋକଟି ଖୁସି ହଉଛି। ଲୋକଟି ଦୋକାନୀ ବାଲାକୁ କହୁଛି, "ଆଉ କଣ କୋଳି ଅଛି କି?" ଦୋକାନୀ ବାଲାଟି କହୁଛି, "ଆଉ କୋଳି ନାହିଁ, ନହେଲେ ମୁଁ ତାକୁ କିଲୋ ପିଛା 300 ଟଙ୍କା ଦେଇ ନେଇଥାନ୍ତି।" ଏବଂ ସେଠାରେ ଥିବା ଚୋର ଲୋକଟି ଲୋକଟିକୁ କହୁଛି, "ଏ କୋଳି 600 ଟଙ୍କାରେ ତମେ ନେଇଯାଅ, ମୁଁ ଏହା ଘରକୁ ଆଉ ନେବି ନାହିଁ।" ଚୋରଟି ଲୋକକୁ ସବୁ କଥା କହିବାର ଏହା ସବୁ ଦୋକାନୀ ଶୁଣୁଥିଲା। ଏହା ଶୁଣି ଦୋକାନୀ ବାଲାଟି ଜାଣି ଦଉଛି ଏବଂ ଲୋକଟିକୁ ଜୋରସେ ବାଡଉଛି।